ବିଜେଡ଼ିର ବିଭୀଷଣ, ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଘର ଡିଙ୍କି କୁମ୍ଭୀର ସାଜି ଦଳ ପ୍ରତି ଅଡ଼ୁଆ ସ୍ଥିତି ଉପୁଜାଉଛନ୍ତି ସୌମ୍ୟ। ମାନ ସମ୍ମାନ ଦେବାରେ ଦଳ ଅବହେଳା କରିନି, ତଥାପି ଆମ ଘରର ହାଲଚାଲରେ ସବୁବେଳେ ପ୍ରଳାପ କରୁଥିବା ସୌମ୍ୟ ସବୁବେଳେ ନିଜ ଇଜ୍ଜତ ନିଜେ ହରାଉଛନ୍ତି। ଯେଉଁ ଦଳରୁ ସେ ବିଧାୟକ ହେଉଛନ୍ତି ସେ ଦଳ ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 5T ସଚିବ ବିକେ ପାଣ୍ଡିଆନଙ୍କୁ ସହିପାରୁନଥିବା ସୌମ୍ୟରଞ୍ଜନ ସବୁବେଳେ ସୁବିଧାବାଦୀ ରାଜନୀତି କରୁଛନ୍ତି, ଆଉ ଏହାକୁ ନେଇ ବାକ୍ ଯୁଦ୍ଧ ଜାରି ରହିଛି। ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସମ୍ପାଦକୀୟ ଜରିଆରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଲେଖ୍ୟକୁ ବିଭିନ୍ନ ମହଲରୁ ସମାଲୋଚନାର ସ୍ୱର ତୀବ୍ର ହୋଇଛି। ରାଜ୍ୟର ବରିଷ୍ଠ ରାଜନେତାମାନେ ସୌମ୍ୟରଞ୍ଜନ ଅନ୍ତର୍ନିହିତ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ବିଜେଡ଼ି ମୁଖପାତ୍ର ଲେନିନ୍ ମହାନ୍ତି ଏ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଲେନିନ୍ କହିଛନ୍ତି, ସୌମ୍ୟ ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଦାର ଚିଠା ଦିଅନ୍ତୁ। ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଇଛି, ସେ ଦଳକୁ ଅଧିକ ଦେଇଛନ୍ତି ନା ଦଳ ତାଙ୍କୁ ଅଧିକ ଦେଇଛି, ତାର ହିସାବ ଦିଅନ୍ତୁ। ସୌମ୍ୟ ବାବୁ ଏ ନେଇ ଅନୁଚିନ୍ତା କରିବା ଦରକାର। ତାଙ୍କୁ ବିଜେଡ଼ି ହିଁ ବିଧାୟକ କରିଛି, ନହେଲେ ତାଙ୍କ ଜୀବନ ଚାଲିଯାଇଥିଲେ ମଧ୍ୟ ବିଧାୟକ ହୋଇପାରିନଥାନ୍ତେ ବୋଲି ବିଜେଡ଼ି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ଅଲେଖ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ସଚିବକୁ ଭରସା କରି ଲୋକଙ୍କ ସମସ୍ୟା ଶୁଣିବାକୁ ପଠାଉଛନ୍ତି, ଆଉ ସେ ଲୋକଙ୍କ ସମସ୍ୟା ଶୁଣି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଠିକ୍ ଭାବେ ଉପସ୍ଥାପନା କରୁଛନ୍ତି। ତେଣୁ ଲେଖା ମାଧ୍ୟମରେ କାହାକୁ ଡରାଇବା ନିନ୍ଦନୀୟ। ନବୀନଙ୍କ ବିରୋଧରେ ଯେତେ କହିଲେ ବି ଲେଖିଲେ ବି କେହି ଗ୍ରହଣ କରିବେ ନାହିଁ। ଯିଏ ଲୋକଙ୍କ କଥା କୁହେ ଆଉ ଲୋକଙ୍କ ପାଖରେ ଥାଏ, ସେ କେବେ ହାରିବାର ପ୍ରଶ୍ନ ଉଠୁନି ବୋଲି ପ୍ରସନ୍ନ କହିଛନ୍ତି। ସେହିଭଳି ସୌମ୍ୟ ବାବୁ ସଠିକ୍ ଭାବେ ଆକଳନ ନ କରି ସମ୍ପାଦକୀୟ ଲେଖିଛନ୍ତି ବୋଲି କହିଛନ୍ତି ବିଧାୟକ ଅରବିନ୍ଦ ଢାଲି। ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।